ସନ୍ଧ୍ୟା। ମୁଁ ଲୀଳାବତୀ। କିଛି କଥା କିଛି ଗଳ୍ପର ପ୍ରଥମ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଶିକ୍ଷଣୀୟ ଓ ପ୍ରେରଣାପଦ କାହାଣୀର ମୋର ଏହି ଅନୁପମ ସଂଗ୍ରହ ଦ୍ୱାରା କୋମଳମତି ଶିଶୁଙ୍କୁ କ୍ଷୁଦ୍ର ଗଳ୍ପ ମାଧ୍ୟମରେ ଯୋଡ଼ି ରଖି ଶିକ୍ଷା ଦେବାର ଏହା ମୋର ଏକ ଅଭିନବ ପ୍ରୟାସ। ଆମେ ସମସ୍ତେ ଗପ ଶୁଣିବାକୁ ଭଲ ପାଉ। ସେଥିପାଇଁ ଶୁଖିଲା ଉପଦେଶ ଅପେକ୍ଷା ଗଳ୍ପ ଛଳରେ ଉପଦେଶ ଆମକୁ ବେଶୀ ପ୍ରଭାବିତ କରେ। ତେବେ ଆସନ୍ତୁ କାହାଣୀଟିକୁ ଶୁଣିବା। ଅତି ଲେମ୍ବୁ ଚିପୁଡ଼ିଲେ ପିତା। ଜଣେ ଶିକ୍ଷକ ଥିଲେ। ସେ ଥିଲେ ସ୍ୱଭାବରେ ଅତ୍ୟନ୍ତ ଛାତ୍ରବତ୍ସଳ। ତେଣୁ ଛାତ୍ରମାନେ ତାଙ୍କୁ ନିଜର ମାର୍ଗଦର୍ଶକ ଓ ବନ୍ଧୁ ଭାବେ ଗ୍ରହଣ କରି ନେଉଥିଲେ। ଦିନେ ଅପରାହ୍ନରେ ଶିକ୍ଷକ ଜଣକ ତାଙ୍କର ଜଣେ ଛାତ୍ର ସହିତ ସାନ୍ଧ୍ୟ ଭ୍ରମଣ ଉଦ୍ଦେଶ୍ୟରେ ବାହାରିଲେ। ସୁନସାନ ରାସ୍ତାରେ ଯାଉ ଯାଉ ସେମାନେ ଦେଖିଲେ ଗୋଟିଏ ଗଛ ମୂଳରେ ଗୋଟିଏ ସାର୍ଟ ଏବଂ ଜୋତା ରଖାଯାଇଛି। ଏଗୁଡ଼ିକ କାହାର ହୋଇଥିବ? ଏସବୁ ଭାବି ଶିକ୍ଷକ ଏବଂ ଛାତ୍ର ଜଣକ ଚାରିଆଡ଼େ ଆଖି ବୁଲାଇ ଦେଖିଲେ। ଦୂରରେ କୃଷି କ୍ଷେତ୍ରରେ ମୂଲିଆ ଜଣେ କାମ କରୁଛି। ସେଥିପାଇଁ ସେ ତାର ଜୋତା ଏବଂ ସାର୍ଟକୁ ଯତ୍ନର ସହ ଗଛ ମୂଳେ ରଖି କାମ କରୁଛି। ଶିକ୍ଷକଙ୍କ ସହିତ ଥିବା ଛାତ୍ରଟିର ହଠାତ୍ କାହିଁକି କେଜାଣି ଇଚ୍ଛା ହେଲା ମୂଲିଆଟି ସହ ମଜା କରିବା ଲାଗି। ତେଣୁ ସେ ଶିକ୍ଷକଙ୍କୁ କହିଲା, ଚାଲ ଆମେ ତାର ଜୋତା ଏବଂ ସାର୍ଟକୁ ଲୁଚାଇ ଦେଖିବା ସେ ସେଗୁଡ଼ିକ ନ ପାଇକି କ'ଣ କରୁଛି। ମାତ୍ର ଶିକ୍ଷକ ଛାତ୍ରଟିର ଏକଥାରେ ରାଜି ହେଲେ ନାହିଁ। ସେ କହିଲେ, ତୁମେ ଯାଇ ସେ ଲୋକଟିର ବାମ ପଟ ଜୋତା ଭିତରେ 10 ଟଙ୍କିଆଟିଏ ରଖିଦେଇ ଆସି ଦେଖ କ'ଣ ହେଉଛି। ମାତ୍ର ଛାତ୍ର ଜଣକ କହିଲେ, ଖାଲି ବାମ ପଟ ଜୋତାରେ କାହିଁକି, ଉଭୟ ପଟ ଜୋତାରେ ରଖିବା। ମାତ୍ର ଶିକ୍ଷକ କହିଲେ, ଅତି ଲେମ୍ବୁ ଚିପୁଡ଼ିଲେ ପିତା ପରି। ଦୁଇ ପଟ ଯାକ ଜୋତାରେ ଯଦି ତୁମେ ଟଙ୍କା ରଖିବ ତେବେ ତ କିଛି ମଜା ହେବ ନାହିଁ। ମାତ୍ର ଛାତ୍ର ଜଣକ ଶିକ୍ଷକଙ୍କ କଥା ନ ଶୁଣି ଦୁଇ ପଟ ଯାକ ଜୋତା ଭିତରେ 10 ଟଙ୍କିଆ ମୁଦ୍ରା ଦୁଇଟି ରଖିଦେଇ ଆସିଲେ। ତାପରେ ସେଠାରୁ ଅଳ୍ପ ଦୂରରେ ବୁଦା ଆଢ଼ୁଆଳରେ ଲୁଚି ରହି କ'ଣ ହେଉଛି ଦେଖିବାକୁ ରହିଲେ। କିଛି ସମୟ ପରେ ମୂଲିଆଟି ବିଲରୁ କାମ ସାରି ଆସି ଯେତେବେଳେ ନିଜ ବାମ ପଟର ଜୋତା ଭିତରେ ପାଦ ଭର୍ତ୍ତି କରିବାକୁ ଯାଉଛନ୍ତି, ସେ ତାଙ୍କ ପାଦରେ କିଛି ସ୍ପର୍ଶ ଅନୁଭବ କରିବାକୁ ଲାଗିଲେ। ସେ ଜୋତାଟିକୁ ପୁଣି ପାଦରୁ ଖୋଲି ତା ଭିତରୁ ଦେଖିଲେ 10 ଟଙ୍କିଆଟିଏ। ତେଣୁ ସେ ଯେତେବେଳେ 10 ଟଙ୍କିଆଟି ପାଇଗଲେ ଅନେକ ଖୁସି ହୋଇଗଲେ। ଶୂନ୍ୟକୁ ଅନାଇ ଭଗବାନଙ୍କ ଉଦ୍ଦେଶ୍ୟରେ ସେ ପ୍ରଣାମ କଲେ। ମାତ୍ର ପୁନର୍ବାର ଯେତେବେଳେ ଆରପଟ ଜୋତାଟିକୁ ପିନ୍ଧିବାକୁ ଯାଉଛନ୍ତି, ପୁଣି ମଧ୍ୟ ସେହିପରି ସେ ଅନ୍ୟ ପାଦରେ ତାଙ୍କର ସ୍ପର୍ଶ ଅନୁଭବ କରିବାରୁ ସେ ଆଉ ଥରେ ଖୋଲି ଦେଖିଲେ 10 ଟଙ୍କିଆଟିଏ। ସେ ଜାଣିପାରିଲେ ଏହି କାମ କେହି ଜଣେ ବଦମାସ କରିଛି। ତେଣୁ ସେ 10 ଟଙ୍କିଆ ଦୁଇଟିକୁ ସେଠାରେ ରଖିଦେଇ ସେ ସ୍ଥାନରୁ ଚାଲିଗଲେ। ଏହା ଦେଖି ଛାତ୍ରଟି ନିଜକୁ ଅତ୍ୟନ୍ତ ଲଜ୍ଜିତ ଅନୁଭବ କଲା। ତେଣୁ ପିଲାମାନେ ପ୍ରତ୍ୟେକ କଥାରେ କିମ୍ବା ପ୍ରତ୍ୟେକ କାମରେ ଅଧିକ ଦେଖାଇ ହେବା ଠିକ୍ ନୁହେଁ।